ମୁଁ କେମିତି କହିବି, ଏଟା ଗୋଟେ ରାଷ୍ଟ୍ରୀୟ ଦଳ, ପାର୍ଲାମେଣ୍ଟାରୀ ବୋର୍ଡ ଏହାର ନିଷ୍ପତ୍ତି କରିବ, ମୁଁ କିଏ କହିବ? ଜୁଏଲ ଓରାମଙ୍କୁ ଯଦି କିଏ କହିଥିବେ ଉପରୁ, ମୁଁ ଜାଣିନି, ମୋତେ କେହି କହିନାହାନ୍ତି, ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦଳ ତରଫରୁ କିଛି ସିଦ୍ଧାନ୍ତ ହେଇଥିବାରୁ ମୋତେ ଜଣା ନାହିଁ। ଜୁଏଲ ଓରାମଙ୍କୁ ଯଦି କହିଥିବେ କହିଥିବେ, ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଅନେକ ଚାରି ପାଞ୍ଚ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁଠୁ ଆରମ୍ଭ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ତ ଆପଣମାନେ ହିଁ ବେଶୀ କରନ୍ତି, ଚର୍ଚ୍ଚା କରାନ୍ତି ବି। ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ନେଇ ମଧ୍ୟ ଚର୍ଚ୍ଚା ହେଉଛି ବିଜେପିର ଫେସ୍ ହେଇଥିବ, ମୁଁ କେମିତି ଜାଣିବି? ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଯଦି ଚର୍ଚ୍ଚାରେ ହେଲା, ମୁଁ ତାକୁ କିଏ ରୋକିବାକୁ? ଚର୍ଚ୍ଚା ତ ଆପଣମାନେ ବେଶୀ କରାନ୍ତି, ଆପଣମାନଙ୍କ ଦ୍ୱାରା ଲୋକମାନେ ଚର୍ଚ୍ଚାରେ ଭାଗ ନିଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜି ଅବିସମ୍ବାଦିତ ନେତା ବିଶ୍ୱ ନେତୃତ୍ୱ ହେଲେ ନରେନ୍ଦ୍ର ମୋଦି, ଅମିତ ଶାହ। ସୁତରାଂ ଏଠି ରାଜ୍ୟରେ ବହୁ ନେତା ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯୋଗ୍ୟ, କିନ୍ତୁ ପାର୍ଟି କାହାର ନେତୃତ୍ୱରେ ଲଢ଼ିବ, କିଏ ନିର୍ବାଚନରେ ନେତୃତ୍ୱ ନେବେ, ସେଇଟା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ମୁଁ କେମିତି ଘୋଷଣା କରିଦେବି? ମୁଁ କେମିତି ଜାଣିବି? ଆପଣମାନେ ସର୍ଭେ କରୁଥିବେ, ମୁଁ କିଛି କରିନି, ମୋର କିଛି ସର୍ଭେ ନାହିଁ, ଏଜେନ୍ସି ନାହିଁ। ମୁଁ କ'ଣ ଜୁଏଲ ଓରାମଙ୍କ ପ୍ରାଇଭେଟ ସେକ୍ରେଟାରୀ, ସେ କହିପାରିବେ ନା? ମୁଁ କେମିତି କହିବି? ତାଙ୍କ ଦଳରେ ଯେମିତି ମରୁଡ଼ି ଅଛି, କେବଳ ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି, କାଲି ସେ ଜଣଙ୍କର ଯଦି ସେ ଅସୁବିଧାରେ ରୁହନ୍ତି, ତାହେଲେ ଅନ୍ୟମାନେ ନେତୃତ୍ୱ ପାଇଁ ଖୋଜିବେ ଚାରିଆଡ଼େ। ଆମ ଦଳରେ କମ୍ ସେ କମ୍ ସେଇଥିରେ ଅଭାବ ନାହାନ୍ତି, ପ୍ରାର୍ଥୀ କେହି ନାହାନ୍ତି, ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଲୋକର ଅଭାବ ନାହିଁ। ମୁଁ କାହିଁ ନାମ କରିବି? ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଯୋଗ୍ୟ, ଆପଣମାନେ ଖୋଜନ୍ତୁ କିଏ ଯୋଗ୍ୟ। ମୁଁ କିଛି ଇସାରା ଦେବାର ଆବଶ୍ୟକତା ନାହିଁ, ପାର୍ଟି ଯାହାକୁ ନିଷ୍ପତ୍ତି କରିବ ପାର୍ଟି ଯାହାକୁ କହିବ ସେ ଠିକ ହେବ। କମ୍ ସେ କମ୍ ବିଜେଡି ଭଳିଆ ତ ମରୁଡ଼ି ନାହିଁ, କେତେ ମୁଁ ଗଣତି କରିନି, ପ୍ରଥମରେ କିଏ ରହେ ମୁଁ କହିପାରିବିନି ନେତା।